ଜୟ ଜଗନ୍ନାଥ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରୁଛି। ତୁମମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଗତ ଭିଡ଼ିଓରେ ଆମେ ନିଶା ଔଷଧ ବର୍ଜନ ସମ୍ବନ୍ଧରେ ଆଲୋଚନା କରିଥିଲେ, କିନ୍ତୁ ଆଜି ଆମେ ଏକ ନୂତନ ଅଧ୍ୟାୟ, ଯାହାକି ତାରକା ଓ ସୌରଜଗତର ଶୁଭାରମ୍ଭ କରିବା। ଏହି ଅଧ୍ୟାୟକୁ ଅଧ୍ୟୟନ କଲା ପରେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିପାରିବା। ପିଲାମାନେ, ଆମେ ସମସ୍ତେ ଜାଣୁ, ଶୁକ୍ଳ ପକ୍ଷ ରାତ୍ରିରେ ଆକାଶ ନିର୍ମଳ ଦେଖାଯାଏ ଓ କୃଷ୍ଣ ପକ୍ଷ ରାତ୍ରିରେ ଅନ୍ଧକାର ଦେଖାଯାଏ। ତା ଛଡ଼ା ଶୁକ୍ଳପକ୍ଷ ରାତ୍ରିରେ ଆମେ ଯେତେବେଳେ ବିସ୍ତୃତ ଆକାଶକୁ ଦେଖୁ, ଜହ୍ନମାମୁର ରୂପ ପ୍ରତିଦିନ ବଦଳିଥାଏ। ତା ସହ ମାଳମାଳା ନକ୍ଷତ୍ରପୁଞ୍ଜ ଦପ୍ ଦପ୍ କରୁଥାଏ। ଏହି ମନଲୋଭା ଦୃଶ୍ୟ ମନକୁ ଢେର ଆକର୍ଷଣ କରିଥାଏ ଆଉ ଗାଇବାକୁ ଇଚ୍ଛା ହୁଏ, "କିଏ ସେ କଲା, କେମିତି କଲା, କାହିଁକି ଅବା କଲା, ଏତେ ବଡ଼ ସେ ଆକାଶ ଦେହେ କେତେ ଯେ ରଙ୍ଗ ଦେଲା। କିଏ ସେ କଲା, କେମିତି କଲା, କାହିଁକି ଅବା କଲା, ଏତେ ବଡ଼ ସେ ଆକାଶ ଦେହେ କେତେ ଯେ ରଙ୍ଗ ଦେଲା। ସକାଳ ହୁଏ, ସଞ୍ଜ ହୁଏ, ଉଇଁ ସୂରୁଜ ବୁଡ଼େ, ଜହ୍ନ ମାମୁକୁ କୋଳରେ ଧରି ତାରା ମଶାଲ ଜାଳେ।" ହଁ ପିଲାମାନେ, ବର୍ତ୍ତମାନ ତୁମେମାନେ ଶୁକ୍ଳପକ୍ଷ ରାତ୍ରିର ଏକ ମେଘମୁକ୍ତ ନିର୍ମଳ ଆକାଶକୁ ଦେଖ। ଆକାଶରେ ଚନ୍ଦ୍ର ସହିତ ମାଳ ମାଳ ତାରା ଚିକମିକ କରୁଥିବା ରାତି ଆକାଶରେ ଦେଖାଯାଉଥିବ। ଏହି ପ୍ରାକୃତିକ ଆଲୋକପିଣ୍ଡ ଗୁଡ଼ିକୁ ମହାଜାଗତିକ ବସ୍ତୁ ବା ସିଲେଷ୍ଟିଆଲ ଅବଜେକ୍ଟ କୁହାଯାଏ। ଯେଉଁ ମହାକାଶୀୟ ବସ୍ତୁଗୁଡ଼ିକ ଦପ୍ ଦପ୍ କରୁଥାନ୍ତି, ସେମାନଙ୍କୁ ତାରା, ତାରକା ବା ନକ୍ଷତ୍ର କୁହାଯାଏ। ଏମାନେ ନିଜେ ଗୋଟିଏ ଗୋଟିଏ ଆଲୋକର ଉତ୍ସ। ଯେଉଁ ମହାକାଶୀୟ ବସ୍ତୁଗୁଡ଼ିକ ସ୍ଥିର ଆଲୋକ ପ୍ରଦାନ କରିବା ଭଳି ଦେଖାଯାଆନ୍ତି, ସେମାନେ ଗ୍ରହ ବା ଉପଗ୍ରହ ଅଟନ୍ତି। ଏମାନଙ୍କର ନିଜର ଆଲୋକ ନାହିଁ। ନିକଟବର୍ତ୍ତୀ ନକ୍ଷତ୍ରର ଆଲୋକରେ ଏମାନେ ଆଲୋକିତ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ମହାଜାଗତିକ ବସ୍ତୁ ମଧ୍ୟ ଅଛନ୍ତି। ଆମ ଦେଖିବାରେ ଚନ୍ଦ୍ର ହେଉଛି ରାତି ଆକାଶର ଉଜ୍ଜ୍ୱଳତମ ମହାକାଶୀୟ ବସ୍ତୁ। ଆସ, ପ୍ରଥମେ ଆମେ ଚନ୍ଦ୍ର ସମ୍ପର୍କରେ ଜାଣିବା। ଆଚ୍ଛା ପିଲାମାନେ, ତୁମେମାନେ ଗୋଟିଏ ପୂର୍ଣ୍ଣମୀରୁ ତା ପରବର୍ତ୍ତୀ ପୂର୍ଣ୍ଣମୀ ପର୍ଯ୍ୟନ୍ତ ତୁମେ ଚନ୍ଦ୍ରକୁ ଲକ୍ଷ୍ୟ କର। ହଁ, ପ୍ରତିଦିନ ତାର ଆକୃତି କିପରି ଦିଶୁଛି, ତାର ଗୋଟିଏ ଲେଖାଏଁ ଚିତ୍ର ପ୍ରତିଦିନ ତୁମେ ଖାତାରେ ଚିତ୍ର ଅଙ୍କନ କରିବ। ଏହାପରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରିବ। ହଁ ପିଲାମାନେ, ବର୍ତ୍ତମାନ ତୁମକୁ ମୁଁ ତିନୋଟି ପ୍ରଶ୍ନ ପଚାରୁଛି। ଯେତେବେଳେ ତୁମେମାନେ ଲକ୍ଷ୍ୟ କରିବ, ଗୋଟିଏ ପୂର୍ଣ୍ଣମୀରୁ ଆଉ ଗୋଟିଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚନ୍ଦ୍ରର ତାର ଆକୃତିକୁ, ଆକାରକୁ ତୁମେ ଅନୁଧ୍ୟାନ କଲା ପରେ ସେହି ପ୍ରଶ୍ନର ଉତ୍ତର ସବୁ ତୁମେ ଲେଖିବ। ପ୍ରଥମ ପ୍ରଶ୍ନ, କୌଣସି ଦୁଇଟି ଦିନରେ ଚନ୍ଦ୍ରର ଆକୃତି ସମାନ ଦେଖାଗଲା କି? ଦ୍ୱିତୀୟ ପ୍ରଶ୍ନ, ଆକାଶରେ ମେଘ ନଥିଲେ ବି କୌଣସି ଦିନ ଚନ୍ଦ୍ର ଦେଖାଗଲା ନାହିଁ କି? ତୃତୀୟ ପ୍ରଶ୍ନ, କୌଣସି ଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲାକାର ଦେଖାଗଲା କି? ତୁମେମାନେ ଅନୁଧ୍ୟାନ କର ଏବଂ ତୁମେ ବିଗତ ଦିନମାନଙ୍କରେ ମଧ୍ୟ ଚନ୍ଦ୍ରକୁ ଅନୁଧ୍ୟାନ ନିଶ୍ଚିତ ରୂପେ ମାନେ କରିଥିବ, ଆକାଶକୁ ମଧ୍ୟ ଅନୁଧ୍ୟାନ କରିଥିବ ଏବଂ ତୁମର ଅନୁଭୂତିରୁ ଏହି ତିନୋଟି ପ୍ରଶ୍ନର ଉତ୍ତର ତୁମେମାନେ ଲେଖିବ। ପିଲାମାନେ, ତୁମେମାନେ ଆକାଶରେ ଚନ୍ଦ୍ରକୁ ଅନୁଧ୍ୟାନ କରି ସମସ୍ତ ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଲେଖିବ। ପରବର୍ତ୍ତୀ ଅଧ୍ୟାୟରେ ଏହାର ଉତ୍ତର ସହ ଚନ୍ଦ୍ର ବିଷୟରେ ଆମେ ବିସ୍ତୃତ ଭାବରେ ଜାଣିବା। ଆଜିର ଅଧ୍ୟାୟଟି ଏଇଠି ଶେଷ ହୋଇଛି। ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ପାଇଁ କାମ, ତୁମେ ଏହି କାର୍ଯ୍ୟଫର୍ଦ୍ଦକୁ ଅନୁଧ୍ୟାନ କର ଏବଂ ସଠିକ୍ ଭାବରେ ପଢ଼ି ଏହାର ସଠିକ୍ ଉତ୍ତର ଲେଖିବ। ଏବଂ ବର୍ତ୍ତମାନ ହେଉଛି ପୁଣି ସେହି ପ୍ରତୀକ୍ଷାର ସମୟ। ହଁ, ବର୍ତ୍ତମାନ ସମୟ ହେଉଛି କୃତି ଛାତ୍ରଛାତ୍ରୀଙ୍କ ନାମ ଘୋଷଣା। ପିଲାମାନେ, ମୁଁ ତୁମମାନଙ୍କୁ ବାରମ୍ବାର କୁହେ, ଶୈକ୍ଷିକ ଭିଡ଼ିଓ ସହ ମୁଁ ଯେଉଁ ମୋରାଲ ଭିଡ଼ିଓ ଅପଲୋଡ଼ କରୁଛି, ତାହା ମଧ୍ୟ ଦେଖିବ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଉଭୟ ଭିଡ଼ିଓକୁ ଦେଖି ତାର ସଠିକ୍ ଉତ୍ତର ଲେଖିବ, ସେମାନେ ହେବେ ପ୍ରକୃତରେ ଉତ୍ତମ ନାଗରିକ। ହଁ, ଗତ ଅଧ୍ୟାୟରେ ମୁଁ ତୁମମାନଙ୍କ ପାଇଁ ଏକ ମୋରାଲ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ମାନେ ଜୀବନରେ ପ୍ରାର୍ଥନାର ଆବଶ୍ୟକତା। ଆଉ ସେଇ ଭିଡ଼ିଓକୁ କିଛି ଛାତ୍ରଛାତ୍ରୀ ଦେଖିବା ସହ ତାର ଶୈକ୍ଷିକ ଭିଡ଼ିଓକୁ ମଧ୍ୟ ଦେଖିଛନ୍ତି ଏବଂ ସଠିକ୍ ସଠିକ୍ ଉତ୍ତର ମଧ୍ୟ ଲେଖିଛନ୍ତି। ତ ସେଇମାନଙ୍କ ନାମ ମୁଁ ପ୍ରଥମେ ଘୋଷଣା କରିବି। ମୁଁ ଯେଉଁ ପ୍ରଥମ ଚାରିଜଣ ଛାତ୍ରଛାତ୍ରୀଙ୍କ ନାମ ଘୋଷଣା କରିବି, ସେଇମାନେ ହେଉଛନ୍ତି ପ୍ରକୃତରେ ଉତ୍ତମ ନାଗରିକ, କାରଣ ସେମାନେ ଉଭୟ ଭିଡ଼ିଓକୁ ମନ ଧ୍ୟାନ ଦେଇ ଦେଖୁଛନ୍ତି ଏବଂ ତା'ର ସଠିକ୍ ଉତ୍ତର ମଧ୍ୟ ଦେଉଛନ୍ତି। ତ ଆମର ସେହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଛନ୍ତି Diptimayee Jagadev, government girls high school unit 1, ଏବଂ ଦ୍ୱିତୀୟ ଅଛନ୍ତି ରାଜେଶ ବେହେରା, ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 8, ଏବଂ ତୃତୀୟରେ ଅଛନ୍ତି Rajalakshmi Das, government girls high school unit 8, ଏବଂ ଚତୁର୍ଥରେ ଅଛନ୍ତି ଅନୁରାଗ ସାହୁ, କ୍ୟାପିଟାଲ ହାଇସ୍କୁଲ। ତୁମମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବଂ ତାହା ସହ ଯେଉଁମାନେ ଶୈକ୍ଷିକ ଭିଡ଼ିଓର ଉତ୍ତର ଦେଇଛ, ସେଇମାନଙ୍କ ମଧ୍ୟରେ ଅଛନ୍ତି ମିଲନ ସେଠୀ, ଗଙ୍ଗପଡ଼ା ହାଇସ୍କୁଲ, ଗଙ୍ଗପଡ଼ା। ମିଲନ, ତୁମକୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବଂ ତାପରେ ଅଛନ୍ତି ସନ୍ତୋଷମିତା ସାହୁ, ଅଲିସା ମହାରଥୀ, ଚାରୁପ୍ରଭା ପଣ୍ଡା, ଅର୍ଚ୍ଚନା ଜଗଦେବ, ଲକ୍ଷ୍ମୀପ୍ରିୟା ପ୍ରଧାନ, ବିକାଶ କୁମାର ନାୟକ, ଲିପ୍ସାରାଣୀ ବଳିୟାର ସିଂ, ରୁବିନା ରାଣା, ସଙ୍ଗୀତା ବଳିୟାର ସିଂ, ସୁଭାଶିଷ ବେହେରା, ସୁଚିସ୍ମିତା ରାଉତ, ଇତିଶ୍ରୀ ଗୌଡ଼, ଅଭିଜିତ ଜେନା, ଶ୍ରାବଣୀ ବେହେରା, ଶାଶ୍ୱତ ପ୍ରଦୀପ ଦାସ। ହଁ ପିଲାମାନେ, ବର୍ତ୍ତମାନ ଆଜିର ଅଧ୍ୟାୟଟି ଶେଷ ହୋଇଛି। ଆଉ ତୁମମାନଙ୍କୁ ଏଇ ଭିଡ଼ିଓଟି ଆଶା କରୁଛି ନିଶ୍ଚିତ ରୂପେ ଭଲ ଲାଗିବ, ଏବଂ ତୁମେମାନେ ଯଦି ସବସ୍କ୍ରାଇବ୍ କରିନଥାଅ, ସବସ୍କ୍ରାଇବ୍ କରିନେବ ଏବଂ ଲାଇକ୍ ଓ ସେୟାର କରିବାକୁ ଭୁଲିବ ନାହିଁ। ହଁ, ମୁଁ ଯେଉଁ ମୋରାଲ ଭିଡ଼ିଓ ଅପଲୋଡ଼ କରୁଛି, ସମସ୍ତେ ପୁଣି ଥରେ ଦେଖିନେବ ଏବଂ ତା'ର ସଠିକ୍ ଉତ୍ତର ଲେଖିବ। ରହୁଛି, ଜୟ ଜଗନ୍ନାଥ।